ନମସ୍କାର, ମୁଁ ଅବସରପ୍ରାପ୍ତ ପ୍ରାଧ୍ୟାପକ ଲୋକନାଥ ମହାନ୍ତି, ଆଳାପ କଲଚରାଲ ଟ୍ରଷ୍ଟ ଭୁବନେଶ୍ୱର ଜଣେ ଆଜୀବନ ସଭ୍ୟ। ଆଜିର ଯେଉଁ ଆଳାପ ତରଫରୁ ଗୋଟେ ଓଡ଼ିଶୀ ନୃତ୍ୟ କାର୍ଯ୍ୟକ୍ରମ କରାଯାଉଛି ଶାସ୍ତ୍ରୀୟ ସଙ୍ଗୀତର, କିଏ କେଉଁଠୁ କେମିତି କ'ଣ ପାର୍ଟିସିପେଟ୍ କରିଛନ୍ତି, ଗୁରୁ କ'ଣ କେମିତି ଦେଇଛନ୍ତି ତାଙ୍କ ପାଇଁ, ସେ ବିଷୟରେ ଟିକେ। ଓଡ଼ିଶାର ଲବ୍ଧ ପ୍ରତିଷ୍ଠିତ ସାଂସ୍କୃତିକ ଅନୁଷ୍ଠାନ ହେଉଛି ଆଳାପ କଲଚରାଲ ଟ୍ରଷ୍ଟ। ଗୁରୁ ନିମାକାନ୍ତ ରାଉତରାୟଙ୍କର ପ୍ରଚେଷ୍ଟାରେ ଓଡ଼ିଶୀ ସଙ୍ଗୀତର ପ୍ରଚାର ଓ ପ୍ରସାର ପାଇଁ ଏହି ଅନୁଷ୍ଠାନ ଦୀର୍ଘ 10 ବର୍ଷ ଧରି କାମ କରୁଛି। ଗୁରୁ ଶ୍ରୀ ନିମାକାନ୍ତ ରାଉତରାୟଙ୍କର ଓଡ଼ିଶା ଏବଂ ଅନ୍ୟାନ୍ୟ ଦେଶ ପ୍ରଦେଶ ଗୁଡ଼ିକରେ ବହୁ ଛାତ୍ର ଅଛନ୍ତି। ପ୍ରତିବର୍ଷ ଆମର ଜ୍ୟେଷ୍ଠ ମାସ ଏବଂ ଆଶ୍ୱିନ ମାସରେ ଗୁରୁ ଶ୍ରୀ ନିମାକାନ୍ତ ରାଉତରାୟଙ୍କର ପିତାଙ୍କ ସ୍ମୃତିରେ ଏବଂ ମାତାଙ୍କ ସ୍ମୃତିରେ ଓଡ଼ିଶୀ ସଙ୍ଗୀତ କାର୍ଯ୍ୟକ୍ରମ ହୋଇ ଆସୁଛି। ବର୍ତ୍ତମାନ ଯୁଗରେ ପିତାମାତାଙ୍କୁ ସେବା କରିବା ତ ଦୂରରେ ଥାଉ, ସେମାନଙ୍କୁ ଜରାଶ୍ରମରେ ରଖୁଥିଲା ବେଳେ ବର୍ତ୍ତମାନ ଗୁରୁ ଶ୍ରୀ ନିମାକାନ୍ତ ରାଉତରାୟ ପିତାମାତାଙ୍କ ସେବା କରିବା ସତ୍ତ୍ୱେ ଆଜକୁ 10 ବର୍ଷ ଧରି ତାଙ୍କ ସ୍ମୃତିରେ ଓଡ଼ିଶୀ ସଙ୍ଗୀତ କାର୍ଯ୍ୟକ୍ରମ ଭୁବନେଶ୍ୱରରେ କରିଆସୁଛନ୍ତି ତାଙ୍କର ଛାତ୍ରଛାତ୍ରୀମାନଙ୍କୁ ନେଇ। ଏହା କମ୍ ଗୌରବର କଥା ନୁହଁ। ଓଡ଼ିଶୀ ସଙ୍ଗୀତର ପ୍ରଚାର ପ୍ରସାର ପାଇଁ ଯେଉଁ ପ୍ରୟୋଗ କ୍ଷେତ୍ରଟି ଅଛି, ଆଜି ଓଡ଼ିଶାରେ ଓଡ଼ିଶୀ ସଙ୍ଗୀତର ପ୍ରଚାର କ୍ଷେତ୍ରରେ ସରକାର ବି ଟିକେ ଗୁରୁତ୍ୱ ଦେଇନାହାନ୍ତି ଏପର୍ଯ୍ୟନ୍ତ। ଓଡ଼ିଶୀ ନୃତ୍ୟ ପାଇଁ ବହୁତ କାର୍ଯ୍ୟକ୍ରମ ହେଉଛି, କିନ୍ତୁ ଓଡ଼ିଶୀ ସଙ୍ଗୀତ ପାଇଁ କାର୍ଯ୍ୟକ୍ରମ ନଥିଲା ବେଳେ ଗୁରୁଶ୍ରୀ ନିମାକାନ୍ତ ରାଉତରାୟ ପ୍ରତିବର୍ଷ ଦୁଇଥର ଧରି ଓଡ଼ିଶା ଏବଂ ଓଡ଼ିଶା ବାହାରୁ, ବିଦେଶରୁ ବହୁ ପର୍ଯ୍ୟଟକମାନଙ୍କୁ ନେଇ ବା ଶିଳ୍ପୀମାନଙ୍କୁ ନେଇ ଓଡ଼ିଶୀ ସଙ୍ଗୀତ କାର୍ଯ୍ୟକ୍ରମ କରି ଆସୁଛନ୍ତି। ଏଇଟା କେତେ, ମାନେ ତାଙ୍କର କେଉଁ ଏପିସୋଡ଼ଟା ଏଇଟା? ଏ ହେଉଛି ନବମତମ ଓଡ଼ିଶୀ ଶାସ୍ତ୍ରୀୟ ସଙ୍ଗୀତ କାର୍ଯ୍ୟକ୍ରମ। କେଉଁ କେଉଁ ଏରିଆରୁ ଲୋକ, ମାନେ ପିଲା ପାର୍ଟିସିପେଟ୍ କରୁଛନ୍ତି? ଭୁବନେଶ୍ୱରରେ ତାଙ୍କର ଯେଉଁ ଅନୁଷ୍ଠାନ ରହିଛି, ଆଳାପ ଅନୁଷ୍ଠାନ, ତାଙ୍କର ଛାତ୍ରଛାତ୍ରୀ, ତାହା ସହିତ ଗଞ୍ଜାମ, ରାଉରକେଲା ଏବଂ ପୁରୀ, ବାଲେଶ୍ୱର, ଏଇଭଳି ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ଆସନ୍ତି ଏବଂ ବିଦେଶରୁ ମଧ୍ୟ ବହୁ ପର୍ଯ୍ୟଟକ ଆସନ୍ତି ଜୁନ୍ ମାସରେ। ଏହି କାର୍ଯ୍ୟକ୍ରମଟି କେବଳ ଭୁବନେଶ୍ୱର ଆଞ୍ଚଳିକ ଶିଳ୍ପୀମାନଙ୍କୁ ନେଇ ହୁଏ। ଆଳାପ କାର୍ଯ୍ୟକ୍ରମ ବାର୍ଷିକ ଉତ୍ସବ ଯେତେବେଳେ ଜୁନ୍ ମାସରେ ହୁଏ, 21, 22ରେ, ସେତେବେଳେ ଆନ୍ତର୍ଜାତିକ ସ୍ତରରେ ବହୁ ଶିଳ୍ପୀମାନେ ଆସି ଓଡ଼ିଶୀ ସଙ୍ଗୀତ ଗାୟନ କରିଥାନ୍ତି। ଆଜି କେତେ, ତଥାପି କେତେ ଜଣ ଓଡ଼ିଶୀ ଆଜି ଶିଳ୍ପୀ? 50 ଜଣ ଛାତ୍ରଛାତ୍ରୀ, କେବଳ ଆମର ଓଡ଼ିଶା ଏବଂ ଓଡ଼ିଶା ବାହାରୁ କିଛି ଶିଳ୍ପୀ ଆସିଛନ୍ତି। 50 ଜଣ ଶିଳ୍ପୀ ଓଡ଼ିଶୀ ସଙ୍ଗୀତ ଗାୟନ କରିବେ। ସେମାନଙ୍କୁ ଏଠି କିଛି ସମ୍ମାନିତ କରିବାର, ପୁରସ୍କୃତ କରିବାର କିଛି ବ୍ୟବସ୍ଥା? ନାଇଁ, ଛାତ୍ରଛାତ୍ରୀମାନଙ୍କୁ ଆଳାପ ତାର ବାର୍ଷିକ ଉତ୍ସବରେ ସମ୍ମାନିତ କରାଯାଏ, କିନ୍ତୁ ଏଇ ଉତ୍ସବରେ ସେମାନଙ୍କର ପ୍ରଚାର ପ୍ରସାର ପାଇଁ ଏବଂ ପ୍ରୟୋଗ କ୍ଷେତ୍ରରେ ସେମାନଙ୍କର ଉନ୍ନତି ପାଇଁ ଏହି କାର୍ଯ୍ୟକ୍ରମ କରାଯାଏ। ଆଳାପ ଅନୁଷ୍ଠାନଟା ଭୁବନେଶ୍ୱର କେଉଁ ଜାଗାରେ? ଆଳାପ ଅନୁଷ୍ଠାନ ଆମର ଯେଉଁ ବୌଦ୍ଧ ପାର୍କ ଅଛି, ଶୈଳେଶ୍ୱର ବିହାର, ସେଇ ପାଖରେ ଗୁରୁ ନିମାକାନ୍ତ ରାଉତରାୟଙ୍କର ଗୃହରେ ଏହି ଅନୁଷ୍ଠାନଟି ଚାଲିଛି। ଏବଂ ଆଉ ଗୋଟିଏ କାର୍ଯ୍ୟକ୍ରମ ଯେ ଆ ସହିତ ସଂକେତ ଅନୁଷ୍ଠାନ ମଧ୍ୟ ରହିଛି, ଯାହାର ପ୍ରତିଷ୍ଠାତା ହେଉଛନ୍ତି ଆମର ବଦ୍ରୀ ନାରାୟଣ ମହାନ୍ତି। ପ୍ରତିଦିନ ସଂକେତ ତରଫରୁ ଓଡ଼ିଶୀ ସଙ୍ଗୀତ କାର୍ଯ୍ୟକ୍ରମ ୟୁଟ୍ୟୁବ୍ ଚ୍ୟାନେଲରେ ଏହାର ପ୍ରଚାର ପ୍ରସାର ଚାଲିଛି। ବର୍ତ୍ତମାନ ଡିଜିଟାଲ ମାଧ୍ୟମରେ ମଧ୍ୟ ଏହାକୁ ୱେବସାଇଟ୍ରେ ପ୍ରଚାର ପ୍ରସାର କରିବା ପାଇଁ ଆମେ ଚେଷ୍ଟା କରି ଆସୁଛୁ। ଧନ୍ୟବାଦ ମ୍ୟାଡ଼ାମ୍, ଆପଣ ପରିଚୟଟା ଦିଅନ୍ତୁ। ନମସ୍କାର, ମୁଁ ଆଳାପ କଲଚରାଲ ଟ୍ରଷ୍ଟର ଜଣେ ଛାତ୍ରୀ ଏବଂ ଗୁରୁ ନିମାକାନ୍ତ ରାଉତରାୟ ହେଲେ ମୋର ଗୁରୁ। ତା ସହିତ ଦିବାକର ରାଉତରାୟ ହେଲେ ମୋର, ଦିବାକର ପରିଡ଼ା ସାର୍ ହେଲେ ମୋର ପଖଜର ଗୁରୁ। ଏବଂ ଆମର ଏଇ ଯେଉଁ ପ୍ରୋଗ୍ରାମଟି ଆଜି ଚାଲିଛି, ତାହାକୁ ବର୍ତ୍ତମାନ ସୁଦ୍ଧା ଆମର ଆଳାପ କଲଚରାଲ ଟ୍ରଷ୍ଟକୁ 10 ବର୍ଷ ସମ୍ପୂର୍ଣ୍ଣ ପୁରିଗଲା। ମୁଁ ସାର୍ଙ୍କ ପାଖରେ 15 ବର୍ଷରୁ ଉର୍ଦ୍ଧ୍ୱ ହେଇଗଲାଣି ସଙ୍ଗୀତ ଶିଖି ଆସୁଅଛି ଏବଂ ମୋ ସାଙ୍ଗରେ ଯେଉଁମାନେ ସବୁ ଶିଖି ଆସିଥିଲେ, ମୋ ବ୍ୟାଚମେଟ୍ ଯେଉଁମାନେ ଥିଲେ, ସେମାନେ ସବୁ ବର୍ତ୍ତମାନ ଫରେନ୍ରେ ରହିଛନ୍ତି, ମାନେ ନରୱେ, କାଲିଫର୍ଣ୍ଣିଆ ଆଉ ସାଉଥ କୋରିଆ, ଏଇସବୁ ଭଳିଆ ଜାଗାରେ ମଧ୍ୟ ରହିଛନ୍ତି। ଇଭିନ୍ ସାର୍ଙ୍କର ମଧ୍ୟ ଝିଅ ଯିଏ, ସିଏ ବି ମଧ୍ୟ ସାଉଥ କୋରିଆରେ ଅଛନ୍ତି। ସେ ବହୁତ ବଢ଼ିଆ ସଙ୍ଗୀତ ଗାନ କରନ୍ତି। ଆମର ଯେଉଁ ଶାସ୍ତ୍ରୀୟ ସଙ୍ଗୀତର ମାନ୍ୟତା ନ ପାଇଲେ ମଧ୍ୟ ଓଡ଼ିଶୀ ଏକ ଏଭଳିଆ ସଙ୍ଗୀତ, ଯାହାକୁ ଆପଣ ଗାନ କଲେ ବି ଏନ୍ଜୟ କରିବେ, ଯାହାକୁ ଶୁଣିଲେ ବି ଏନ୍ଜୟ କରିବେ ଏବଂ ଓଡ଼ିଶୀର ଯେଉଁ ଯେତେବେଳେ ନୃତ୍ୟ ପ୍ରଦର୍ଶନ ହେଉଛି, ସେଇ ସମୟରେ ବି ସେ ଆପଣ ସେ ନୃତ୍ୟକୁ ବି ଏନ୍ଜୟ କରିବେ। ଏହିପରି ଭାବରେ ମାନେ ଆମେ ବହୁତ ଧନ୍ୟ ମନେ କରୁଛୁ। କରୁଛୁ ଯେ ଆମେ ସଙ୍ଗୀତକୁ ଆଜି ଶିଖିବାର ଗୋଟେ ମାନେ ଆମକୁ ସୁଯୋଗ ମିଳିଛି। ଆଉ ଏଇ ଜାଗାରେ ଛିଡ଼ା ହେଇକି ଏଇଭଳିଆ ଷ୍ଟେଜ୍ରେ ଗାଇବାର ମଧ୍ୟ ବହୁତ ଆମକୁ ଧନ୍ୟ ମନେ କରୁଛି। ସବୁବେଳେ thank you କହୁଛି, ସବୁବେଳେ ଧନ୍ୟବାଦ କରୁଛି ମୋ ଗୁରୁଙ୍କୁ ଯେ ଆମକୁ ସେଇ ଲାୟକ ବନେଇଛନ୍ତି ଯେ ଆମେ ଏଠି ଆଜି ଛିଡ଼ା ହେଇପାରିଛୁ। ଆଜିକାଲିର ପିଲାମାନଙ୍କ ପାଇଁ ଆପଣଙ୍କ ତରଫରୁ କିଛି ମେସେଜ? ନିଶ୍ଚୟ। ମୁଁ ଜଣେ ସୈନିକ ସ୍କୁଲରେ ଟିଚର୍ ଅଛି। ମୁଁ ମୋ ଯେତିକ ଷ୍ଟୁଡେଣ୍ଟ ମାନେ ଅଛନ୍ତି, ମୁଁ ସମସ୍ତଙ୍କୁ ସେଇ ଗୋଟେ ମାନେ କହିବି ଯେ ପ୍ରଥମେ ଓଡ଼ିଶୀର, ଆମେ ଯେହେତୁ ଓଡ଼ିଆ ଲୋକ, ଆମେ ପ୍ରଥମେ ଓଡ଼ିଆ ଶବ୍ଦ, ଓଡ଼ିଆ, ଓଡ଼ିଶାର ଯେଉଁ ମାନେ ରହିଛି ଆମର ସଂସ୍କୃତିଟାକୁ ହିଁ ବଜାୟ ରଖିବା। ଆଉ ପିଲାମାନଙ୍କୁ ସବୁବେଳେ ସେଇ ଜିନିଷ ମୁଁ ମଧ୍ୟ ଘରେ ଶିଖଉଛି ପିଲାମାନଙ୍କୁ। ସେମାନଙ୍କୁ କହିବି ଯେ ଓଡ଼ିଶୀ ଗୀତକୁ ହିଁ ପ୍ରଥମେ ଶିଖନ୍ତୁ, କ୍ଲାସିକାଲ ସିଙ୍ଗିଂଟା କ'ଣ ପିଲାମାନେ ତ ଜାଣନ୍ତୁ। ଆଜିକାଲି ୱେଷ୍ଟର୍ଣ୍ଣ କୁ ପଳଉଛନ୍ତି। ବାସ୍, ସେଇ ସେମାନେ ନିଜେ ଆସିକି ଓଡ଼ିଶାର ସଂସ୍କୃତି ଆଉ କଲଚରକୁ ଭୁଲି ଭୁଲି ମତେ ଯାଉଛନ୍ତି। ମତେ କେତେଟା ପ୍ୟାରେଣ୍ଟସ୍ ବି କହିଛନ୍ତି, ମ୍ୟାଡ଼ାମ୍, ଟିକେ ହିନ୍ଦୀ ଗୀତ ଶିଖିବେ। କିନ୍ତୁ ମୁଁ ମୋ ନିଜ ଇଏରେ ଦଟେ ଯେମିତି ରହନ୍ତି, ପୁରା ଷ୍ଟ୍ରିକ୍ଟ ରହିଛି ଯେ ନାଇଁ, ମୁଁ ଯେହେତୁ ଗୋଟେ ଓଡ଼ିଶୀ ସଙ୍ଗୀତ ଗାନ କରୁଛି, ସେମିତି ପିଲାଙ୍କୁ ମଧ୍ୟ ସେଇଭଳି ଭାବରେ ବତେଇବି ଯେ ସେମାନେ ମଧ୍ୟ ଓଡ଼ିଶୀ ଗାନ ହିଁ କରିବେ ବୋଲି। ଖାଲି ଏତିକି, ମୋ ତରଫରୁ ସମସ୍ତ ଯେତିକି ଛାତ୍ରଛାତ୍ରୀ ବୃନ୍ଦ ଅଛି, ସମସ୍ତଙ୍କୁ ମୋ ତରଫରୁ ଗୋଟେ କଂଗ୍ରାଚୁଲେସନ୍ ଯେ ଯେଉଁମାନେ ଶିଖୁଛନ୍ତି, ସେମାନେ ବହୁତ ଆଗକୁ ବଢ଼ନ୍ତୁ। ନମସ୍କାର, ମୁଁ ନିମାକାନ୍ତ ରାଉତରାୟ, ଆଳାପର ଡାଇରେକ୍ଟର। ଆଳାପ ଅନୁଷ୍ଠାନ ଏକ ଏମିତି ଏକ ଅନୁଷ୍ଠାନ ଯିଏକି ଓଡ଼ିଶୀ ସଙ୍ଗୀତ, ଓଡ଼ିଶାର ସଂସ୍କୃତି, ପରମ୍ପରା ଓ ସାହିତ୍ୟକୁ ନେଇକି ଉର୍ଦ୍ଧ୍ୱଗାମୀ କରିବା ଏବଂ ଦେଶ ବିଦେଶରେ ପ୍ରଚାର ପ୍ରସାର କରିବାର ଯେଉଁ ମଙ୍ଗ ଧରିଛି, ତାହା ଆପଣମାନଙ୍କର ସଦିଚ୍ଛା, ସ୍ନେହ, ଶ୍ରଦ୍ଧା, ଭଲ ପାଇବା ରହିଲେ ନିଶ୍ଚିନ୍ତ ଏହା ଆହୁରି ଆହୁରି ଆଗକୁ ଯିବ। କାହିଁକିନା ଓଡ଼ିଶୀ ସଙ୍ଗୀତ ଏକ ଏମିତି ଅବସ୍ଥାରେ ପଡ଼ିଛି, ତ୍ରିଶଙ୍କୁ ଅବସ୍ଥାରେ, ଆମେମାନେ କିଛି ତା ବାବଦରେ କହିଲା ବେଳକୁ ନିଜକୁ ସଂକୋଚ ବୋଧ ହେଉଛି। କାହିଁକିନା ଏମିତି ଅସୁବିଧାରେ ଆମେ ପଡ଼ିଲୁଣି, ଓଡ଼ିଶୀ ସଙ୍ଗୀତ କାର୍ଯ୍ୟକ୍ରମ କରିବାର କୌଣସି ପ୍ଲାଟଫର୍ମ ନାହିଁ। ନିଜେ ଯାହା ଆମେ କରୁଛୁ, ନିଜ ଆମ ନିଜ ପାଣ୍ଠିରୁ ବା ନିଜ ମାନେ ପରିଶ୍ରମରେ ଆମେ ତାକୁ କରୁଛୁ। ଯାହା ବି ହେଉ, ଓଡ଼ିଶୀ ସଙ୍ଗୀତ ପ୍ରତି ରୁଚି ରହିଛି, ଶ୍ରଦ୍ଧା ରହିଛି ବୋଲିକି ଆମେ ମାଡ଼ି ଚାଲିଛୁ। ନିଶ୍ଚିନ୍ତ ଏହା ଏକ ଆମ ଓଡ଼ିଆ ସଂସ୍କୃତିର ଏକ ଆଧାର, ପ୍ରଭୁ ଜଗନ୍ନାଥଙ୍କର ପ୍ରିୟ ସଙ୍ଗୀତ। ତାକୁ ଆଧାର କରି ଆମେ ଆଗେଇ ଚାଲିଛୁ। ନିଶ୍ଚୟ ପ୍ରଭୁ ଜଗନ୍ନାଥ ଆମକୁ ସହାୟ ହେବେ। ଏହି ସଙ୍ଗୀତକୁ ଆମେ ଆହୁରି ଉର୍ଦ୍ଧ୍ୱଗାମୀ କରିବୁ ବୋଲି ଆଶା ଏବଂ ବିଶ୍ୱାସ ଅଛି। ଧନ୍ୟବାଦ। ସାର୍, ଆପଣଙ୍କ ଅନୁଷ୍ଠାନ କେଉଁ ଜାଗାରେ ଅଛି? ଅନୁଷ୍ଠାନ ଆଜିକି 10 ବର୍ଷ ହେଲାଣି। ଏଇ ନିରବଚ୍ଛିନ୍ନ ଭାବରେ ପ୍ରତିବର୍ଷ ଦୁଇଥର ଆମେ ଓଡ଼ିଶୀ ସଙ୍ଗୀତର କାର୍ଯ୍ୟକ୍ରମ କରୁଛୁ। ଗୋଟେ ବହୁତ ବଡ଼ କାର୍ଯ୍ୟକ୍ରମ କରୁଛୁ, ଯେଉଁଥିରେ କି 200 250 କଳାକାର ପ୍ରତିଦିନ ସକାଳ 10ରୁ ରାତି 10 ପର୍ଯ୍ୟନ୍ତ ହୁଏ ଏବଂ ସନ୍ଧ୍ୟାବେଳେ ଏଇ ଆଳାପ ଅନୁଷ୍ଠାନ ବା ଆଳାପ ସହିତ ଜଡ଼ିତ ଥିବା ସିନିୟର ଷ୍ଟୁଡେଣ୍ଟସ୍ ମାନେ, ମାନେ ଉଚ୍ଚ କୋଟିର ଗାୟକ ଗାୟିକା ମାନେ ଏଥିରେ ଭାଗ ନେଇ ଓଡ଼ିଶୀ ସଙ୍ଗୀତର ଗାୟନ କରନ୍ତି ଏବଂ ଓଡ଼ିଶୀ ସଙ୍ଗୀତର କ'ଣ କ'ଣ ବିଭବ ଅଛି, ଶାସ୍ତ୍ରୀୟ ସଙ୍ଗୀତର ବିଭବ ଅଛି, ତାହାକୁ ସେମାନେ ପ୍ରତିପାଦନ କରନ୍ତି ଏବଂ ତାଙ୍କର ନିଜସ୍ୱ କଳାକୁ ସେ ମାନେ ପରିବେଷଣ କରନ୍ତି। ଆଳାପ ଅନୁଷ୍ଠାନ କେଉଁ ଜାଗାରେ ଅବସ୍ଥିତ ଅଛି ଆଉ ଯୋଉ ନୂଆ ପିଲାମାନେ ଶିଖିବା ପାଇଁ ବର୍ତ୍ତମାନ ଆଳାପ ଅନୁଷ୍ଠାନ ଏକ ଶିକ୍ଷାଦାନ ଦେବାରେ ଏକ ପ୍ରମୁଖ ଭୂମିକା ଗ୍ରହଣ କରିଛି ଏବଂ ୟା ଦେହରେ ଶିଖୁଛନ୍ତି ପାଖାପାଖି 100ରୁ ଉର୍ଦ୍ଧ୍ୱ ପିଲା ଶିଖୁଛନ୍ତି। ଅନଲାଇନ୍ ଶିଖୁଛନ୍ତି ଏବଂ ଅନୁଷ୍ଠାନକୁ ଆସିକି ଶିଖୁଛନ୍ତି ଏବଂ ମୋ ଘରକୁ ମଧ୍ୟ ଆସିକି ଶିଖୁଛନ୍ତି। କିନ୍ତୁ ଆଳାପ ସହିତ ଓତପ୍ରୋତ ଭାବେ ଜଡ଼ିତ ଅଛନ୍ତି ଏବଂ ଆଳାପ ସଙ୍ଗୀତ ଖାଲି ଓଡ଼ିଶୀ ସଙ୍ଗୀତକୁ ଆଗକୁ ନେବାରେ ଏବଂ ଦେଶ ବିଦେଶରେ ପ୍ରଚାର ପ୍ରସାର କରିବାର ଏକ ମୁଖ୍ୟ ଭୂମିକା ଗ୍ରହଣ କରିଛି। ଆଜ୍ଞା, ଯୋଉ ପିଲାମାନେ ଅନଲାଇନରେ ଶିଖିବା ପାଇଁ କହୁଛନ୍ତି, ତାଙ୍କ ପାଇଁ କେମିତି କ'ଣ ଅନଲାଇନ୍ ମାଧ୍ୟମରେ ଶିକ୍ଷା ଚାଲିଛି ଅଲରେଡ଼ି, 2018 ମସିହାରୁ ଏପର୍ଯ୍ୟନ୍ତ ଚାଲିଛି। ନୂଆ ପିଲା ଯୋଉମାନେ ଶିଖିବେ, ସେମାନଙ୍କୁ ଗୋଟେ ଆଡ୍ରେସ୍ ଦରକାର, ଆପଣଙ୍କ କଣ୍ଟାକ୍ଟ। ମୋର କଣ୍ଟାକ୍ଟ, ଆଳାପର ୱେବସାଇଟ୍ ଅଛି, କଣ୍ଟାକ୍ଟ ଅଛି, ନମ୍ବର ଅଛି। ନମ୍ବର ଟିକେ ସାର୍ କହିଦେବେ ଅନ୍ୟ। ଆଉ ମୋର ନମ୍ବର ହେଉଛି 9437183150। ଆଳାପ cultural trust @gmail.com mail ଆଜ୍ଞା। 9437183150, ଏଇ ନମ୍ବର ମାଧ୍ୟମରେ ସେମାନେ ମାନେ ଅନଲାଇନ୍ ଶିକ୍ଷା ବି କରିପାରିବେ। ହ୍ୱାଟ୍ସଆପ୍ ହେଉ ବା ଜିମେଲ୍ ହେଉ ବା ଗୁଗୁଲ୍ ମିଟ୍ ହେଉ, ନିମାକାନ୍ତ ରାଉତରାୟ ମାରିଦେଲେ ଫେସବୁକ୍ରେ ମୋ ଫୋନ୍ ନମ୍ବର ଅଛି। ଆଉ ନିମାକାନ୍ତ ରାଉତରାୟ ମେସେଞ୍ଜର ବି ପାଇବେ। ଯେଉଁଥିରେ କଣ୍ଟାକ୍ଟ କରିବାକୁ ଚାହିଁଲେ ନିମାକାନ୍ତ ରାଉତରାୟ ଆଳାପ କଲଚରାଲ୍ ଟ୍ରଷ୍ଟ ମାରିଦେଲେ ବାହାରି ପଡ଼ୁଛି। ଆମର ସଂସ୍କୃତି ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜଙ୍କ ପାଇଁ କିଛି ମେସେଜ ରହିବ କି, ଡିମାଣ୍ଡ ରହିବ କି କିଛି ତାଙ୍କ ପାଖରେ? ନାଇଁ, ଯେହେତୁ ଓଡ଼ିଶୀ ସଙ୍ଗୀତ ଏକ ଓଡ଼ିଶାର ନିଚ୍ଛକ ଏବଂ ପରମ୍ପରାଗତ ଏବଂ ଓଡ଼ିଶୀ ସଙ୍ଗୀତର ମୌଳିକ, ଆମ ସଙ୍ଗୀତର ମୌଳିକ ହେଉଛି, ମୌଳିକ ଆଧାର ହେଉଛି ଓଡ଼ିଶୀ ସଙ୍ଗୀତ। ମୁଁ ମାନନୀୟ ମନ୍ତ୍ରୀଙ୍କୁ ଅନୁରୋଧ କରିବି, ସେ ଯଦି ନିଶ୍ଚିତ ଓଡ଼ିଶୀ ସଙ୍ଗୀତ ପ୍ରତି ଟିକେ ଦୃଷ୍ଟି ଦେବେ ଏବଂ ବହୁ ପ୍ରୋଗ୍ରାମ୍ ସାରା ଜିଲ୍ଲାରେ ହେଉ ବା ଓଡ଼ିଶାର ବିଭିନ୍ନ କୋଣ ଅନୁକୋଣରେ ଯଦି ଓଡ଼ିଶୀ ସଙ୍ଗୀତର କାର୍ଯ୍ୟକ୍ରମମାନ ହୁଅନ୍ତା, ଓଡ଼ିଶୀ ସଙ୍ଗୀତ ପ୍ରତି ରୁଚି ରଖିଥିବା ଗାୟକ ଗାୟିକାମାନେ ସୁଯୋଗ ପାଇଲେ ଓଡ଼ିଶୀ ସଙ୍ଗୀତ ଆହୁରି ଉର୍ଦ୍ଧ୍ୱଗାମୀ ହେବ, ଓଡ଼ିଶୀ ସଙ୍ଗୀତ ବିକଶିତ ହେବ।